2024 ବର୍ଷ ପାଇଁ ଜଳର ଗୁଣବତ୍ତା ପରୀକ୍ଷା ଏବଂ ତଦାରଖ ପାଇଁ କାମ ଆସିଯାଇଛି। ଏହି କାର୍ଯ୍ୟଟିକୁ ଏସ୍ଏଚ୍ଜି ମା ହୁଅନ୍ତୁ, ସିଆର୍ପି ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଜିପିଏଲ୍ଏଫ୍ରେ ମିଟିଂ କରାଯାଇ ଯେଉଁ ଗ୍ରାମରେ ଯିଏ ପାଣି ଟେଷ୍ଟ କରିବେ ତାହାକୁ ଦାୟିତ୍ୱ ଦିଆଯିବ ଏବଂ ସେମାନେ ଠିକ୍ରେ ପାଣି ଟେଷ୍ଟଟିକୁ କରିବେ। ତେବେ ଦେଖନ୍ତୁ, ଯେହେତୁ ପାଣି ପିଇବା ପାଣି ଆମର ଟେଷ୍ଟ କରାଯାଉଛି, ଆମେ ଧ୍ୟାନର ସହିତ ଟେଷ୍ଟ କରିବା ଉଚିତ ଏବଂ ସଠିକ୍ ଭାବରେ ଟେଷ୍ଟ କରିବା ଉଚିତ। ପାଣି ଯେତେବେଳେ ଟେଷ୍ଟ କରିବା ପାଇଁ ଯିବେ, ତାହାର ଆବଶ୍ୟକୀୟ ଜିନିଷ ଗୁଡ଼ିକ ନେଇକି ଯାଇଥିବେ, ଯେମିତିକି ରାସାୟନିକ ପଦାର୍ଥ। ସେଇ କିଟ୍ରେ ଯାହା ଯାହା ଜିନିଷ ଅଛି, ଯେଉଁଠିକି ଯିବେ ପାଣି ଟେଷ୍ଟ କରିବା ପାଇଁ ତାହାକୁ ଚେକ୍ କରିଦେବେ, ସବୁ ଜିନିଷ ସେଥିରେ ଅଛି କି ନାହିଁ। ସବୁ ଜିନିଷ ସେଥିରେ ନେଇକି ଯିବେ ଏବଂ ଏକ ସଫା ସ୍ୱଚ୍ଛ ବୋତଲଟେ ନେଇଥିବେ, ସେଥିରେ ପାଣି ଭରି ସେଥିରୁ ଟେଷ୍ଟ କରିବେ। ତେବେ ଦେଖନ୍ତୁ, ଟେଷ୍ଟ କରିବା ପୂର୍ବରୁ ଆମେ ଜାଣିନେବା କାହାକୁ କ'ଣ କୁହନ୍ତି। ଏଇଟାକୁ ବିକର କୁହନ୍ତି। ଏଇ ପେପର ଗୁଡ଼ିକୁ ପିଏଚ୍ ପେପର କୁହାଯାଏ। ଦେଖନ୍ତୁ, ପିଏଚ୍ ପେପର ପାଞ୍ଚଟି ଦିଆଯାଇଛି, କିନ୍ତୁ ଦୁଇଟା ଡବଲ ଅଛି ଏବଂ ପ୍ରକୃତରେ ଆମର ତିନୋଟି ହେଉଛି ପିଏଚ୍ ପେପର। ଦେଖନ୍ତୁ, ଏହି ତିନୋଟି ହେଉଛି ପିଏଚ୍ ପେପର। ଗୋଟିଏ ହେଉଛି 2ରୁ 4.5, ଆଉ ଗୋଟେ ହେଉଛି 5ରୁ 7.5, ଆଉ ଗୋଟେ ହେଉଛି 8ରୁ 10.5। ତେବେ ଏଇ ତିନୋଟିରୁ ଆମେ ପ୍ରଥମେ ନେବା 6.5ରୁ 8.5 ମଧ୍ୟରେ ରହିଲେ ପାଣିଟି ଭଲ। ସେଥିପାଇଁ ଆମେ 5.0ରୁ 7.5ଟି ପ୍ରଥମେ ନେବା। ଏଇଟା ନେଇ ପ୍ରଥମେ ଟେଷ୍ଟ କରିବା, ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଏଇଟାକୁ ଏ ଭିତରେ ଥିବା ପେପର ଦୁଇ ଖଣ୍ଡ ହେବ, ଏଥିରୁ ଖଣ୍ଡେ ଚିରିବେ। ଏଇଟା ହେଉଛି ଆମର 50 ମିଲିର ବିକର। ଏଥିରେ ଆମେ 25 ମିଲି ପାଣି ନେବା। ଦେଖନ୍ତୁ, ଯେତେବେଳେ ପାଣି ଟେଷ୍ଟ କରିବେ, ସେତେବେଳେ ଏଇ ବହିଟିକୁ ସାଙ୍ଗରେ ନେଇକି ଯାଇଥିବେ ଏବଂ ଗୋଟି ଗୋଟିକି ପଢ଼ି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ପାଣିଟିକୁ ଟେଷ୍ଟ କରିବେ। ତେବେ ଦେଖନ୍ତୁ, 50 ମିଲି ପ୍ଲାଷ୍ଟିକ୍ ବିକରରେ ଆମେ 25 ମିଲି ପାଣି ନେବା। 25 ମିଲି ଲେଖା ହେଇନି, କିନ୍ତୁ 30 ଆଉ 20ର ଅଧାରେ ଯେଉଁ ଗାରଟି ପଡ଼ିଛି, ତାହାକୁ ଆମେ 25 ମିଲି ବୋଲି କହିବା। ଏଥିରେ ଯେଉଁ କାଗଜଟିକୁ ଆମେ ଚିରିଛେ, ତାହାକୁ ବୁଡ଼େଇବା। ଦେଖନ୍ତୁ, ବୁଡ଼େଇଲା ପରେ କେଉଁ କଲର୍ ହେଉଛି ଆମେ ଦେଖିନେବା। ଦେଖନ୍ତୁ ଭଲରେ, ଏହା ଯେଉଁ କଲର୍ ହେଉଛି, ଆମେ ସେଇ କଲର୍ ହିଁ ଏଥିରେ ସେଇ କଲର୍ରେ ଥିବା ନମ୍ବରଟିକୁ ଲେଖିବା। ଦେଖିବା, ଏଇଟା ହେଉଛି 7.0 ଆସିଲା। ତେବେ 7.0 ଲେଖିଦେବା। 7.0 ଲେଖିବା। ଏଇ ପେପରଟିକୁ ବି ସାଙ୍ଗରେ ନେଇଥିବେ। ଯାହା ବି ଟେଷ୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ଏଠି ଲେଖିବେ। ବର୍ତ୍ତମାନ ଆମର ପ୍ରଥମ ପରୀକ୍ଷାଟି ସରିଯାଇଛି। ତାପରେ ଦେଖିବା। ଦେଖନ୍ତୁ, 6.5ରୁ ଯଦି କମ୍ ଆସିଲା, ତେବେ ସେଇ ପାଣି ସଂକ୍ରମିତ, ସଂକ୍ରମଣ ଏବଂ ଯଦି 8.5ରୁ ଅଧିକ ଆସିଲା, ତେବେ ସେହି ପାଣି ବି ମଧ୍ୟ ସଂକ୍ରମିତ। ତାହେଲେ ଆମେ ଏଠି ନାଁ ଲେଖିବା। ଯେହେତୁ 7.0 ଆସିଲା, ଆମର ଏଇ ଭିତରେ ଯାଉଛି। ମନେ ରଖନ୍ତୁ, 6.5ରୁ କମ୍ ଏବଂ 8.5ରୁ ଯଦି ଅଧିକ ଆସେ, ତାହେଲେ ଆମର ସେଇଟା ସଂକ୍ରମଣ ହେବ। ବର୍ତ୍ତମାନ ଏହା ସଂକ୍ରମଣ ନୁହେଁ, ତେବେ ନାଁରେ ରାଇଟ୍ ଚିହ୍ନ ମାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଟୋଟାଲ ସମସ୍ତ ପରୀକ୍ଷଣ ନେଇ ଆସିବି, ଆପଣ ବି ତାହାକୁ ଦେଖିବେ। ରହୁଛି, ନମସ୍କାର।